नमस्कार ମୁଁ ଆପଣଙ୍କୁ ସ୍ୱାଗତ କରୁଛି କଟକର ଐତିହାସିକ ବାଲିଯାତ୍ରା 2023କୁ। କାଲି ଗୋଟିଏ ଆମେ ବହୁତ ଦୁଃଖଦପୂର୍ଣ୍ଣ ଦୃଶ୍ୟ ଦେଖିଥିଲି। ଗୋଟେ ଅନ୍ଧ ଲୋକ କାନ୍ଧରେ ତା ପୁଅକୁ ବସାଇ ସଙ୍ଗରେ ତା ସ୍ତ୍ରୀକୁ ଧରିକି ଗୋଟେ କ୍ୟାଲେଣ୍ଡର ବିକ୍ରି କରୁଥିଲା। ହଠାତ୍ ତା ପୁଅ କାନ୍ଦି ଉଠିଲା ଯେ ବାବା ମୁଁ କିଣିବି ଖେଳନା। ତ ଆମେ ସେ ଦୃଶ୍ୟ ଦେଖିକି ଆମର ବି ମନେ ପଡ଼ିଲା କି ଆମ ବାବା ମା ମାନେ ଆମକୁ ବି ବାଲିଯାତ୍ରା ନେଇକି ଆସୁଥିଲେ ଆଉ ଆମେ ବି ଯେମିତି ଅଳି କରୁଥିଲୁ ଯେ ଆମେ ଖେଳନା କିଣିବୁ। ତ ସେଠି କ'ଣ ହେଲା କି ସେ ଅନ୍ଧ ବାପାଟି କହିଲା ଯେ ବାବା ଆଜି ତ ମୋର ବିକ୍ରି ହେଇନି କ୍ୟାଲେଣ୍ଡର ବିକ୍ରି ହେଲେ ସିନା ମୁଁ ତୋ ପାଇଁ ଖେଳନା କିଣିବି। ତ ଆମେ ସାଙ୍ଗସାଥି ମାନେ ମିଶିକି ଯଥାସମ୍ଭବ ତା ପାଖରୁ କ୍ୟାଲେଣ୍ଡର କିଣିଲୁ। ଆଉ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ସମସ୍ତେ ଏଇଭଳି ଲୋକକୁ ଯଦି କେଉଁଠି ଦେଖୁଛନ୍ତି ବାଲିଯାତ୍ରାରେ ତ ସେମାନଙ୍କ ଠାରୁ କିଛି କିଛି କିଣନ୍ତୁ, କାହିଁକିନା ଆମେ ବାହାରୁ ତ ବହୁତ ଜିନିଷ କିଣି ନେଉଛେ, ତ ସେମାନଙ୍କ ଠାରୁ କିଣିଲେ ତ ସେମାନଙ୍କର କିଛି ବି ଉପକାର ହୋଇପାରିବ।